ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟକ୍ସ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଲ ମଣିଷ ହେବା, ଅନ୍ୟକୁ ଭଲ ବ୍ୟବହାର କରିବା, କାହାର କିଛି ଅମଙ୍ଗଳ ନ କରିବା, କାହାର କ୍ଷତି ନ କରିବା ବହୁତ ଭଲ ସ୍ୱଭାବ। କିନ୍ତୁ ଅନ୍ୟଠାରୁ ଅନୁରୂପ ସ୍ୱଭାବ ଆଶା କରିବା ଦୁଃଖ ଓ କଷ୍ଟର କାରଣ ହୋଇଥାଏ। ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ସମସ୍ତଙ୍କର ଆପଣଙ୍କ ପରି ଉଦାର ହୃଦୟ ନୁହେଁ। ତେଣୁ କେମିତି ଅନୁରୂପ ବ୍ୟବହାର ଆଶା କରିହେବ? ମୁଁ ତ କାହାର କିଛି କ୍ଷତି କରିନି, କିଏ କ'ଣ ପାଇଁ ମୋର କ୍ଷତି କରିବ? ଏଭଳି ଭାବନା ରଖି କେୟାରଲେସ୍ ହୋଇଯିବା ବହୁତ ମହଙ୍ଗା ପଡ଼ିଥାଏ ଜୀବନରେ। ଏ ଦୁନିଆ ଏକ ଜଙ୍ଗଲ ପରି। ଏଠି ଭିନ୍ନ ଭିନ୍ନ ସ୍ୱଭାବର ମଣିଷ ଅଛନ୍ତି। କାହା ମନରେ ଆପଣଙ୍କ ପାଇଁ କେଉଁ ଭାବନା ଅଛି, ଜଣା ନାହିଁ। କିଏ ଈର୍ଷାରେ ଜଳୁଥାଇପାରେ ତ କିଏ ଘୃଣାରେ। ଉପରକୁ ଭଲ ହେଲେ ମଧ୍ୟ ସେମାନେ ମଉକାର ଅପେକ୍ଷାରେ ଥାଆନ୍ତି। ତେଣୁ ସମସ୍ତଙ୍କୁ ଆପଣ ନିଜ ପରି ଭାବିବା ବହୁତ ମହଙ୍ଗା ପଡ଼ିପାରେ ଜୀବନରେ। ଯଦି ହରିଣ ଭାବିବ, ମୁଁ ତ କାହାର କିଛି କ୍ଷତି କରୁନି, କିଏ କ'ଣ ପାଇଁ ମୋର କ୍ଷତି କରିବ, ଓ କେୟାରଲେସ୍ ହୋଇଯିବ, ତେବେ ନିଶ୍ଚୟ କାହାର ନା କାହାର ଶିକାର ହୋଇ ଜୀବନ ହରାଇବ। ଏ ଦୁନିଆରେ ସମସ୍ତେ ନିଜକୁ ଶ୍ରେଷ୍ଠ ଓ ବଳବାନ ବୋଲି ପ୍ରମାଣିତ କରିବାକୁ ଚାହିଁ ବସିଛନ୍ତି। ସମସ୍ତେ ମଉକାର ଅପେକ୍ଷାରେ। ଦୁର୍ବଳ କାହାକୁ ଦେଖିଲେ ତା ଉପରେ ନିଜର ଶ୍ରେଷ୍ଠତ୍ୱ ଦେଖାଇବେ। ଜୀବନରେ ଅତି ସାଧା ସିଧା ଓ ସରଳ ହେବା ବିପଦରେ ପକାଇଥାଏ, ଯେମିତି ଜଙ୍ଗଲରେ ସିଧା ଗଛ ପ୍ରଥମେ କଟାଯାଇଥାଏ। ଏଠାରେ ମୋ କଥାକୁ ଅନ୍ୟ ଅର୍ଥରେ ନିଅନ୍ତୁ ନାହିଁ। ମୁଁ କହୁନାହିଁ ଯେ ନିଜେ ଦୁଷ୍ଟ ବ୍ୟକ୍ତି ହୋଇଯାଅ, ଅନ୍ୟକୁ ଦୁଃଖ କଷ୍ଟ ଦିଅ ବା ନିଜ କ୍ଷମତା ଓ ଶକ୍ତିର ଅପପ୍ରୟୋଗ କର। ଦୁର୍ବଳ ଉପରେ ଅନ୍ୟାୟ ବା ଅତ୍ୟାଚାର କରିବାକୁ କହୁନି। ମୁଁ କେବଳ ଏତିକି କହୁଛି, be alert and protect yourself. ଯଦି ବଳବାନର ଶକ୍ତିରେ ପ୍ରତିରୋଧ କରିପାରୁନ, ତେବେ ହରିଣ ପରି ତୀବ୍ରଗାମୀ ହୋଇ ନିଜକୁ ବଞ୍ଚାଇବାକୁ ପଡ଼ିବ। କାହାକୁ ଶିକାର କରିବା ଆମର କଦାପି ଉଦ୍ଦେଶ୍ୟ ହେବା ଉଚିତ ନୁହେଁ, କିନ୍ତୁ ଆମର ଯେପରି କେହି ଶିକାର କରିନପାରନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏହାର ବଡ଼ ଉଦାହରଣ ହେଲା ଆମ ଦେଶର ସୈନ୍ୟବାହିନୀ। ସେମାନେ ଅନ୍ୟ ଦେଶକୁ କେବେ ଆକ୍ରମଣ କରିନାହାନ୍ତି, କିନ୍ତୁ ଅନ୍ୟର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଡେଲି ପ୍ରାକ୍ଟିସ୍ କରନ୍ତି। ମୁଁ ସେଇଆ କହୁଛି, hope for the best but prepare for the worst. Prepare ନ ରହିଲେ, ସବୁ ସ୍ଥିତି ପାଇଁ ରେଡ଼ି ନ ରହିଲେ, ପରେ କାନ୍ଦିଲେ ଏଠି କେହି ଶୁଣିବେନି। ଉପରବାଲା ଆମକୁ ଏକ ୱାର୍ ଜୋନ୍ରେ ଛାଡ଼ି ଦେଇଛନ୍ତି। ତୁମେ ଚାହଁ ବା ନ ଚାହଁ, ଏଠି ବଞ୍ଚିବାକୁ ହେଲେ ଲଢ଼ିବାକୁ ତ ପଡ଼ିବ। So be alert, protect yourself. Jay Jagannath.